ଆଜି ମୁଁ ନେଇକି ଆସିଛି ଖରା ଦିନରେ ସୁପର କୁଲ୍ ସ୍ପେଶିଆଲ ଡେଜର୍ଟ, ଯେଉଁଟାକି ଫାଲୁଦା, ଯେଉଁଟାକି ଆମେ ଘରେ ବନେଇବା ଆଜି। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ କ୍ଷୀରକୁ ଅଲରେଡ଼ି ବଏଲ୍ କରିକି ରଖିଥିଲି। ଗୋଟେ ଲିଟର ମୁଁ ବଏଲ୍ କ୍ଷୀର ନେଇଛି ଆଉ ସେଥିରେ ମୁଁ ଗୋଟେ ଗ୍ଲାସ୍ ମୁଁ ପାଣି ଆଡ଼୍ କରିଛି। ଏଇଠି ଦେଖନ୍ତୁ, ମୁଁ ମ୍ୟାଙ୍ଗୋ ଫ୍ଲେଭରର ଗୋଟେ ଫାଲୁଦା ମିକ୍ସ ନେଇଛି, ପ୍ରିମିକ୍ସ। ତ ସେଇଟା ମୁଁ ନେଇ ନେଇଛି ଗୋଟେ ବାଉଲକୁ। ଆଉ ଏଥିରେ ଦେଖନ୍ତୁ, କ୍ଷୀରକୁ ଅଲରେଡ଼ି ଫୁଟେଇକି ରଖିଥିଲି, ତ ବେଶୀ ଫୁଟେଇବା ଦରକାର ନାହିଁ। ଜଷ୍ଟ ବଏଲିଂ ଆସିଗଲା ପରେ ତା ଦେହରେ ମୁଁ ଫାଲୁଦା ମିକ୍ସଟାକୁ ମୁଁ ଆଡ଼୍ କରିନେଇଛି ଆଉ ତାକୁ କଣ୍ଟିନ୍ୟୁଅସଲି ଷ୍ଟିୟର କରତେ ରହିବା। ତା ଦେହରେ କ'ଣ ହେବ ନା ଲମ୍ପସ୍ ଆସିବନି। ଆପଣ କଣ୍ଟିନ୍ୟୁଅସଲି ଏମିତି ଷ୍ଟିୟର କରିବେ। ଦେଖନ୍ତୁ, ବଏଲ୍ ଆସିଯାଇଛି। ବଢ଼ିଆ ବଏଲ୍ କରିବାକୁ ତାକୁ ଦେ ବଢ଼ିଆ ଦେଖିବେ, ମାନେ ତାର ଅଧା ହେଇଯିବ କନସିଷ୍ଟାନ୍ସି। ଏଇ ଦେଖନ୍ତୁ, ପୁରା କ୍ରିମି ଆଉ ଥିକ୍ ହେଇଯିବ କନସିଷ୍ଟାନ୍ସି। ବେଶୀ ଥିକ୍ କରିବେନି, ଏଇଭଳିଆ ରନିଂ କନସିଷ୍ଟାନ୍ସି ରହିବ, କାହିଁକିନା ଆମକୁ ଏହାକୁ ପରେ ଫ୍ରିଜ୍ରେ ପୁରେଇବାର ଅଛି। ଦେଖନ୍ତୁ, ଏଇଭଳିଆ ରନିଂ କନସିଷ୍ଟାନ୍ସି ରଖିବେ। ୟାକୁ ଆମେ 2 ଘଣ୍ଟା ପାଇଁ ଫ୍ରିଜ୍ରେ ପୁରେଇଦେବା, କାହିଁକିନା ଏହାକୁ ପୁରା ଥଣ୍ଡା କରିବା ଦରକାର। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ, ଦୁଇ ମାନେ 2ରୁ 3 ସ୍ପୁନ୍ ମୁଁ ସବ୍ଜା ସିଡ୍ ନେଇଛି ଆଉ ତାକୁ ମୁଁ ଗୋଟେ କପ୍ ପାଣିରେ ତାକୁ ଆଡ଼୍ କରିନେଇକି 10 ମିନିଟ୍ ପାଇଁ ସୋକ୍ କରିଦେଇଥିଲି। ଦେଖନ୍ତୁ, 10 ମିନିଟ୍ ପରେ ପୁରା ବଢ଼ିଆ ସେ ସୋକ୍ ହେଇଯାଇଛି। ଆଉ ଏଇଟା ଆପଣଙ୍କୁ ନା ବଢ଼ିଆ ଆପଣଙ୍କ ପେଟକୁ ପୁରା ଥଣ୍ଡା ରଖେ ଖରା ଦିନରେ। ଏଇଠି 2 ଘଣ୍ଟା ପରେ ମୁଁ ଫ୍ରିଜ୍ରୁ ଫାଲୁଦା ମିକ୍ସଟାକୁ ବି କାଢ଼ି ଦେଇଛି। ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଯାଇଛି ଆଉ ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଏଇଠି ମୁଁ ଗୋଟେ କାଚ ଗ୍ଲାସ୍ ନେଇଯାଇଛି। ସେଥିରେ ମୁଁ ଆଇସ୍ କ୍ୟୁବ୍ସ ଆଡ଼୍ କରିନେଇଛି ଆଉ 3 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିନେଇଛି ସବ୍ଜା ସିଡ୍, ଯେଉଁଟାକି ସୋକ୍ କରିକି ରଖିଥିଲି। ଆଉ ଏଇଠି ମୁଁ ଦେଖନ୍ତୁ, ଫାଲୁଦା ମିକ୍ସଟାକୁ ଆଡ଼୍ କରିଦେଲି ଆଉ ତାପରେ ଉପରେ ଏଟାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବା, ଗୋଳେଇ ନେବା, ତଳୁ ଉପର କରିନେବା। ତାପରେ ଉପରେ ଆପଣ କେଉଁ ବି ଫ୍ଲେଭରର ଆଇସ୍କ୍ରିମ୍ ଆପଣ ଆଡ଼୍ କରିବେ। ଆଇସ୍କ୍ରିମ୍ଟା ନିହାତି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଭ୍ୟାନିଲା ଫ୍ଲେଭରର ଆଡ଼୍ କରିନେଇଛି। ଏବେ ଖାଆନ୍ତୁ, ସୁପର ଟେଷ୍ଟି ଆଉ ସୁପର କୁଲ୍। ଏଇଟା ବହୁତ ହି ବଢ଼ିଆ ଲାଗେ। ଆପଣ ଖରାରୁ ଫେରିଥିବେ ନା, ଏଇଟା ଆପଣ ମହାରାଷ୍ଟ୍ରରେ ଆସିବେ ନା, ମହାରାଷ୍ଟ୍ରରେ ଏଇଟା ପୁରା ରାସ୍ତା ଯାକ ତ ଆପଣଙ୍କୁ ଫାଲୁଦା ମିଳିଥାଏ, କାହିଁକିନା ଏଇଟା ଖରା ଦିନରେ ମହାରାଷ୍ଟ୍ରରେ ସ୍ପେଶିଆଲି ଏଇଟା ବହୁତ ବଢ଼ିଆ ମିଳେ। ଆଉ ଏଇଟା ମୁଁ ଘରେ ଆଜି ପ୍ରିମିକ୍ସରେ ବନେଇଛି। ବିନା ପ୍ରିମିକ୍ସରେ ମୁଁ ବି ଘରେ ବହୁତ ଥର ବନେଇଛି। ତ ଆଜି ମୋ ପାଖରେ ଆଭେଲେବଲ୍ ଥିଲା, ତ ମୁଁ ସେଥିପାଇଁ ବନେଇ ଦେଇଛି। ତ ବହୁତ ହି ବଢ଼ିଆ ଲାଗେ। ସାଙ୍ଗମାନେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋ ପିଲାମାନେ ତ ସମସ୍ତେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରୁଛି। ରହିଲି, ଜୟ ଜଗନ୍ନାଥ।